ନମସ୍କାର, ମୁଁ ଅଜିତ କୁମାର ସାବତ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ ଗଳ୍ପ, ଯାହାର ନାମ ମୂର୍ଖକୁ ଉପଦେଶ। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବଣିଟିଏ ଜାମୁକୋଳି ଗଛରେ ବସା ବାନ୍ଧି ରହୁଥାଏ। ଖାଇବା ସଂଗ୍ରହ ପାଇଁ ଏଣେ ତେଣେ ବେଶୀ ବୁଲିବାକୁ ବି ପଡ଼ୁନଥାଏ। ସେହି ଗଛ ଡାଳରେ ବସି ଦିନସାରା ଗୀତ ଗାଉଥାଏ। ଦିନେ ଦୁଇ ଚାରୋଟି ମାଙ୍କଡ଼ ସେଇ ଗଛକୁ ଜାମୁକୋଳି ଖାଇବା ପାଇଁ ଆସିଲେ। ଜାମୁକୋଳି ଖାଇ ଏ ଡାଳରୁ ସେ ଡାଳ ଡେଇଁ ଖେଳି ବୁଲିଲେ। ସେଦିନ ରାତିରେ ବହୁତ ଜୋରରେ ବର୍ଷା ପବନ ହେଲା। ମାଙ୍କଡ଼ମାନେ ସାରା ରାତି ବର୍ଷାରେ ଭିଜିଲେ। ଏସବୁ ଦୃଶ୍ୟ ବଣି ତା ବସାରେ ବସି ଦେଖୁଥିଲା। ସକାଳ ହେବାରୁ ସେ ମାଙ୍କଡ଼ମାନଙ୍କ ପାଖକୁ ଯାଇ କହିଲା, ମାଙ୍କଡ଼ ଭାଇ, ତମେ ସବୁ ମିଶି ଜଙ୍ଗଲରୁ କାଠ ସଂଗ୍ରହ କରି ଗୋଟିଏ ଘର ତିଆରି କର। ବର୍ଷା ପବନ ହେଲେ ସେହି ଘରେ ରହିବ। ମାଙ୍କଡ଼ମାନେ ବଣିର କଥାକୁ ଗୁରୁତ୍ୱ ଦେଲେ ନାହିଁ। ସେଦିନ ବି ସେମିତି ଜାମୁକୋଳି ଖାଇ ଖେଳି ବୁଲି ଦିନ ବିତାଇଲେ। ସେଦିନ ବି ରାତିରେ ପୁଣି ବର୍ଷା ପବନ ହେଲା। ଚଢ଼େଇ ସବୁ ଦେଖୁଥିଲା। ସକାଳକୁ ପୁଣି ଯାଇ ଘର ତିଆରି କରିବା କଥା କହିଲା। ମାଙ୍କଡ଼ମାନେ ଭାବିଲେ, ଚଢ଼େଇଟା ଏତେ ଛୋଟ ହେଇକି ଆମମାନଙ୍କୁ ଉପଦେଶ ଦେଉଛି। ସେମାନେ ନିଜ ଅହଙ୍କାର ବଳରେ ଚଢ଼େଇର ବସା ଭାଙ୍ଗିଦେଲେ ଓ କହିଲେ, ଏବେ ତୁ ନିଜ ପାଇଁ ଘର ତିଆରି କର, ପରେ ଆମକୁ କହିବୁ। ଚଢ଼େଇ ବୁଝିପାରିଲା ଯେ ସେ ମୂର୍ଖମାନଙ୍କୁ ଉପଦେଶ ଦେଉଥିଲା। ଉପଦେଶ ଦେବା କିଛି ଭୁଲ କଥା ନୁହେଁ, କିନ୍ତୁ କାହାକୁ ଦେଉଛନ୍ତି ସେଇଟା ହେଉଛି ମୁଖ୍ୟ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।